ରାମରାଜ୍ୟ ଏପରି ଏକ ସୁଶାସନର ପ୍ରତୀକ ଥିଲା, ଯେଉଁଠି ପ୍ରଜା ସୁଖ ଏବଂ ଶାନ୍ତିରେ ରହୁଥିଲେ। ରାମରାଜ୍ୟର ପ୍ରତ୍ୟେକ ପ୍ରଜା ନିଜକୁ ନିଜେ ଗର୍ବ କରୁଥିଲେ ଯେ ସେମାନେ ସମସ୍ତେ ଏକ ପବିତ୍ର ଭୂମିର ଜନ୍ମ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ନାଗରିକ ନିଜର କର୍ତ୍ତବ୍ୟ ଏବଂ ଅଧିକାରର ସଠିକ୍ ପାଳନ କରୁଥିଲେ ଏବଂ ଅନ୍ୟାୟ, ଅତ୍ୟାଚାର ଏବଂ ଭ୍ରଷ୍ଟାଚାରର ଅସ୍ତିତ୍ୱ ବି ନଥିଲା। ଆଜିର ଭାରତ କ'ଣ ସେହି ଦିଗକୁ ବଢ଼ୁଛି? ଯେଉଁ ଦେଶର ପବିତ୍ର ମାଟି ଏକତା ଏବଂ ସମାନତାର ଦିଗ୍ଦର୍ଶନ ଦେଉଥିଲା, ସେହି ଦେଶର ପ୍ରଜା ଆଜି ଦୁର୍ଭିକ୍ଷ, ବେରୋଜଗାରୀ ଏବଂ ଭ୍ରଷ୍ଟାଚାରର ଶିକାର ହେଉଛନ୍ତି। ଯେତେବେଳେ ଏକ ସାଧାରଣ ନାଗରିକ ନିଜର ସମସ୍ୟା ବିଷୟରେ ଅବଗତ କରାଇବାକୁ ଯାଉଛି, ତେବେ ତାର ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସେହି ସମସ୍ୟାକୁ ଆହୁରି ଜଟିଳ କରି ଦିଆଯାଉଛି। ଏଥିରେ ଯେତିକି ଭୁଲ ସାମ୍ନା ଲୋକର ହୋଇଥାଏ, ସେତିକି ଭୁଲ ଆମମାନଙ୍କର ହୋଇଥାଏ। ତାର ମୂଳ କାରଣ ହେଉଛି ଶିକ୍ଷା। ଆଜି ବି ଆମ ଦେଶରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ସେମାନଙ୍କ ମୌଳିକ ଅଧିକାର ବିଷୟରେ ବି ଜଣା ନାହିଁ, ଯାହାର ଫାଇଦା ଅନେକ କୁସାମାଜିକ ଲୋକ ଉଠାଇଥାନ୍ତି। 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନ ଲାଗୁ କରାଯାଇଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ଲୋକତାନ୍ତ୍ରିକ ଏବଂ ନ୍ୟାୟପଦ ଦେଶର ଗଠନ କରିବା। କିନ୍ତୁ 76 ବର୍ଷ ପରେ ବି କ'ଣ ସମ୍ବିଧାନର ମୂଳ ଲକ୍ଷ୍ୟକୁ ପୂରଣ କରାଯାଇପାରିଛି? କେବଳ ରାମରାଜ୍ୟର ଚିତ୍କାର କରିଲେ କେବେ ବି ରାମରାଜ୍ୟ ଫେରି ଆସିବନି। ରାମରାଜ୍ୟକୁ ଫେରାଇ ଆଣିବାକୁ ହେଲେ ଆମମାନଙ୍କୁ ରାମରାଜ୍ୟର ପ୍ରଜାମାନଙ୍କ ଭଳି ହେବାକୁ ପଡ଼ିବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶକୁ ଅନୁସରଣ କରିବାକୁ ହେବ। ସୂର୍ଯ୍ୟଙ୍କ ଆଡ଼କୁ ପଛକୁ କରି ଯଦି ଆମେ ଅନ୍ଧକାର କହି ଚିତ୍କାର କରିବା, ତାହା କୁମ୍ଭୀର କାନ୍ଦଣ ଛଡ଼ା ଅନ୍ୟ କିଛି ବି କୁହା ନ ଯାଇପାରେ। ସେଥିଲାଗି ଆମକୁ କର୍ମ କରିବାକୁ ପଡ଼ିବ ଏବଂ ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ମହାପୁରୁଷ ଏହି ମାଟିରେ ଆସୁଛନ୍ତି, ସେମାନେ ନିଜ କଥାକୁ ନିଜ କର୍ମରେ ଫୁଟାଇ ତୋଳିଛନ୍ତି। ସେଥିଲାଗି ବାବା ସାହେବ ଆମ୍ବେଦକର କହିଥିଲେ, "ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର।" ତେବେ ଚାଲନ୍ତୁ, ଆଜିର ଏହି ଗଣତନ୍ତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ପ୍ରତ୍ୟେକ ନିଜ ନିଜ କର୍ତ୍ତବ୍ୟକୁ ଠିକ୍ ଠିକ୍ ପାଳନ କରିବା। ତେବେ ଯାଇ ଏହି ଦିବସକୁ ପାଳନ କରିବାର ସାର୍ଥକତା ମିଳିପାରିବ। ଏବଂ ଶେଷରେ ଏତିକି ବକ୍ତବ୍ୟ ରଖିବାକୁ ଚାହୁଁଛି ଯେ ଏକ ଭାରତୀୟ ବୋଲି ଆପଣ ଯେପରି ନିଜକୁ ଗର୍ବ ଅନୁଭବ କରୁଛନ୍ତି, ସେହିପରି ଏକ ଓଡ଼ିଆ ଭାବରେ ବି ସେତିକି ହିଁ ଗର୍ବ କରନ୍ତୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସେହି ଦୁଇ ପଦ କଥା ଆଜି ବି ମନେ ପଡ଼ିଯାଉଛି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ, ପୂର୍ବ ସାହସ ପଡ଼ିବ କି କେବେ ମନେ? ଆପଣଙ୍କୁ ଓଡ଼ିଆ ହରର ପଡକାଷ୍ଟ ପରିବାର ପକ୍ଷରୁ 76ତମ ଗଣତାନ୍ତ୍ରିକ ଦିବସର ଶୁଭେଚ୍ଛା ଏବଂ ଅନେକ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।